ଆଜି ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ନଇଁଗଲା ଆପେ ମଥା ବିଷୟଟିକୁ ପଢ଼େଇବା। ତୁମେମାନେ ତ ସମସ୍ତେ ଜାଣିଛ, ଦେଶ ସ୍ୱାଧୀନ ନ ହେବା ଆଗରୁ କିପରି ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ। ସବୁ ମହାପୁରୁଷମାନେ, ଉତ୍କଳ ବରପୁତ୍ର ସମସ୍ତେ କେମିତି ଦେଶ ପାଇଁ, ଜାତି ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି, ତୁମେ ତ ଜାଣିଛ। ଆଜି ସେଇମାନଙ୍କ ବିଷୟରେ, ସେଇମାନଙ୍କ ମାନଙ୍କ ମଧ୍ୟରୁ ସୁଭାଷ ବୋଷ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ ଅନ୍ୟତମ। ଆଜି ଆମେ ନଇଁଗଲା ଆପେ ମଥା ବିଷୟଟିକୁ ପଢ଼ିବା, କବିତାଟିକୁ ପଢ଼ିବା। ଶ୍ରୀ ବଟକୃଷ୍ଣ ଓଝା କବିଙ୍କ ବିଷୟରେ ଜାଣିବା। କବି ଶ୍ରୀ ବଟକୃଷ୍ଣ ଓଝା ଜନ୍ମ 1939 ମସିହା ଅକ୍ଟୋବର 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କଥା କି କୁହୁକ, ହସଫୁଲ, ମୋ ଗୀତ ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜିତିଥିଲେ। ଗୋପବନ୍ଧୁଙ୍କ ବିଷୟରେ ଜାଣିବା। ଗୋପବନ୍ଧୁ ଏବଂ ତାଙ୍କ ସହକର୍ମୀଙ୍କ ବିଷୟରେ ଜାଣିବା। କବିତାଟିକୁ ପ୍ରଥମେ ଆବୃତ୍ତି କରୁଛି, ତାପରେ ତୁମେମାନେ ଆବୃତ୍ତି କରିବ। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ବିଷାଦର ହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରି, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ସାଇକେଲଟେ କିଣିବେ ବୋଲି ଅନନ୍ତ କିଛି ପଇସା ସଞ୍ଚିଥିଲେ। ଏ କଥା ଜାଣିଥିଲେ ଗୋପବନ୍ଧୁ ବାବୁ, ତାଙ୍କ ସହକର୍ମୀ ଅନନ୍ତ କିଛି ପଇସା ସଞ୍ଚିଛନ୍ତି ସାଇକେଲ କିଣିବେ। ହେଲେ ଏଇ କଥା ଜାଣିଲା ପରେ ତାଙ୍କ ମନ ବହୁତ ଅସ୍ଥିର ହୋଇଛି। ଗୋପବନ୍ଧୁ କହିଛନ୍ତି, ଏତେ ଅଭାବ ଭିତରେ ଅନନ୍ତ ଟଙ୍କା ରଖିଛନ୍ତି, ଯଦି ତମ ପାଖରେ ଟଙ୍କା ଅଛି ଦିଅ, ମୁଁ 2-3 ଦିନ ଭିତରେ, 2-4 ଦିନ ଭିତରେ ତୁମ ଟଙ୍କା ଫେରେଇବି। ତାଙ୍କ ସହକର୍ମୀ ଅନନ୍ତ କ'ଣ କରିଛନ୍ତି? ବାଧ୍ୟ ହୋଇ ଆଣି ଦାସ ଆପଣଙ୍କ ପାଖରେ ଟଙ୍କା ଦେଇଛନ୍ତି। ଥଳିଟିକୁ ଧରେଇକି ଦୁଃଖ ତାଙ୍କର, ଦବାର ତ ଇଚ୍ଛା ନାହିଁ, କିନ୍ତୁ ବହୁତ କଷ୍ଟରେ ଦେଇଛନ୍ତି। କିନ୍ତୁ କ'ଣ ହେଇଛି? 4 ଦିନ ଯାଇ 4 ମାସ ଗଲା, ବରଷେ ବି ପୁରି ଯାଇଛି, ଗୋପବନ୍ଧୁ ବାବୁ ଆଉ ତାଙ୍କ ଟଙ୍କା ଫେରେଇ ନାହାନ୍ତି। ଅନନ୍ତ ମନେ ମନେ ଦୁଃଖ ପ୍ରକାଶ କରିଛନ୍ତି। ତାପର କଥା, ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲେଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଜ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରେଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଅନନ୍ତ ଭାବିଲେ, ମୁଁ ତ ଦୂର ଗାଁ ବାଟ କିପରି ଯିବି? ସବୁବେଳେ କାଦୁଅ ବାଟରେ ଚାଲି ଚାଲି ଯାଇ ଦୁଃଖରେ ଥକି ପଡ଼ୁଛି, ପାଦରେ ଚାଲିବାକୁ ପଡ଼ୁଛି। ଯଦି ସାଇକେଲଟା ଥାଆନ୍ତା, ମୁଁ ତାହେଲେ ଜଲ୍ଦି ଜଲ୍ଦି ଯାଇ ବହୁତ ଗୁଡ଼ିଏ ଗାଁକୁ ବୁଲି ପାରନ୍ତି। ସବୁବେଳେ ତ ଦାସେ ଆଜ୍ଞା ପଇସା ନେଇକି, ଟଙ୍କା ନେଇକି ଫେରେଇ ଦିଅନ୍ତି, କିନ୍ତୁ ମୋ କଥା କ'ଣ ଭୁଲିଗଲେ? ବର୍ଷେ ହେଲାଣି, ଆଉ ପଇସା ଫେରେଇବା ନାଁ ଧରୁନାହାନ୍ତି। ତାପରେ ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ମୁହାଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁହାଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବେଳ କାଳ ସମୟ ଦେଖି ଗୋପବନ୍ଧୁ ବାବୁ ହସିଲେ, କହିଲେ, ତମ ଟଙ୍କା କଥା ମୁଁ ଭୁଲି ନାହିଁ। ତମ ଟଙ୍କା ନେଇଛି, ମୋ ମନ ଅଛି, ମୁଁ ଜାଣି ଜାଣିକି ଦେଇନାହିଁ। କଥା ଯଦି ମୋର ରଖିବ ଅନନ୍ତ, ତାହେଲେ ମୁଁ ଗୋଟେ କଥା କହିବାକୁ ତୁମକୁ ଚାହୁଁଛି। ଯଦି ମୋ କଥା ରଖିବ, ତାହେଲେ ମୁଁ ତମ ଟଙ୍କା ଏଇକ୍ଷଣି ଆଣିଦେବି। ବରଷା ବଢ଼ିରେ ଘର ଘର ବୁଲି, ଅପନ୍ତର ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ଗୋପବନ୍ଧୁ ବାବୁ ତାଙ୍କୁ କହିଲେ, ତମେ ତ କହୁଛ ସାଇକେଲ ନେଇକି ଯିବ ବୋଲି, ବରଷା ବଢ଼ିରେ ଘର ଘର ବୁଲି, ଚାରିଆଡ଼େ ତ ବର୍ଷାରେ ଘର ପାଣି ପଶି ଯାଇଥିବ, ଅପନ୍ତରା ରାଇଜ, କାଦୁଅ ଚାରିଆଡ଼େ ଥିବ। ଆଉ ଚାଲି ଚାଲି ଗଲେ ସିନା ଲୋକମାନଙ୍କ ସମସ୍ତଙ୍କ ଘରକୁ ତୁମେ ଯାଇପାରିବ। ଆଉ ଯଦି ଚାଲିକି ନ ଯିବ, ସାଇକେଲରେ ଯିବ, ତାହେଲେ ତ ତମେ ରୋଡ ଉପରେ ଦେଇକି ଯିବ, ସଡ଼କ ବାଟରେ ଯିବ। ତାହେଲେ ଲୋକଙ୍କର ଅସୁବିଧା ହେଇଛି ବୋଲି ତୁମେ କିପରି ଜାଣିବ? ଅଭାବ କୋଉଠି ଅଛି କେମିତି ଜାଣିବ? ଏଇ କହିଲ ମନରେ ଭାଳି ଭାବିକି ଏଇଆ କହିଲେ। ହଉ, ଆଜି ଆମେ ଏତିକି ପଢିଛେ। ଯୋଉଟା ବୁଝିପାରିନ, ମୋତେ ପଚାରିବ। ଆଉ ଥରେ ସମସ୍ତେ ଫେରେ ଆଉ ଥରେ ଆବୃତ୍ତି କରିବା। ଏତିକିରେ ଆଜି ବନ୍ଦ କରୁଛୁ।